ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। 1966 ମସିହା ଆଜିର ଦିନରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ତାର କାର୍ଯ୍ୟ ଆରମ୍ଭ କରିଥିଲା। ଏହି ଦିନଟି ପ୍ରତ୍ୟେକ ସାମ୍ବାଦିକ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସାମ୍ବାଦିକମାନଙ୍କୁ ସାର୍ବଭୌମତ୍ୱ ଏବଂ ସ୍ୱତନ୍ତ୍ରତା ଏବଂ ସ୍ୱାଧୀନତା ପ୍ରଦାନ କରିବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେବେ ଆମ ସହିତ ଆଜି ଅଛନ୍ତି ଭାରତୀୟ ଜନସଞ୍ଚାର ସଂସ୍ଥା ଢେଙ୍କାନାଳ ସଂସ୍ଥାର ରିଜନାଲ୍ ଡାଇରେକ୍ଟର ଡକ୍ଟର ମୃଣାଳ ଚାଟାର୍ଜୀ। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା ଆଜିର ବିଷୟ। ସାର୍, ପ୍ରଥମେ ତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ ଆଜିର ଜାତୀୟ ପ୍ରେସ୍ ଦିବସରେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି। କ'ଣ କହିବେ ଆଜି ଆପଣ? ଆପଣ ହେଉଛି ଆଜି ଜାତୀୟ ପ୍ରେସ୍ ଦିବସ, ସେଥିପାଇଁ ଆପଣ କ'ଣ ରଖିବେ ବାର୍ତ୍ତା? ଜାତୀୟ ପ୍ରେସ୍ ଦିବସ ଯେଉଁଥିପାଇଁ ଗଠନ କରାଯାଇଥିଲା ସେଇ ଅବଧାରଣାଟାକୁ ବୁଝିଲେ ଆମେ ସାମ୍ବାଦିକମାନଙ୍କ ପାଇଁ ବିଶେଷ କରିକି ଏବଂ ସମସ୍ତ ନାଗରିକଙ୍କ ପାଇଁ କାହିଁକି ଏହା ଗୁରୁତ୍ୱପୂର୍ଣ୍ଣ ତାହା ବୁଝିପାରିବା। ପ୍ରେସ୍ର ସ୍ୱାଧୀନତା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ଦେଶର ସାଧାରଣ ଜନତାର ସ୍ୱର ହେଉଛି ଗଣମାଧ୍ୟମ, ପ୍ରେସ୍। ଏଇ ଦିନରେ ପ୍ରେସ୍ କାଉନସିଲ୍ ତାର କାର୍ଯ୍ୟ ଆରମ୍ଭ କରିଥିଲା। ଯେତେବେଳେ ସ୍ୱାଧୀନ ହେଲା ଭାରତ, ପ୍ରଥମ ପ୍ରେସ୍ କମିଶନ ବସିଲା। ସେମାନେ ଅନୁଭବ କଲେ ଯେ ପ୍ରେସ୍ର ସ୍ୱାଧୀନତା ପାଇଁ, ପ୍ରେସ୍ର ସ୍ୱାଧୀନତାକୁ ଏନ୍ସିଓର କରିବା ପାଇଁ ଏକ ନୈତିକ ପ୍ରହରୀ ଭାବରେ ଗୋଟିଏ କାଉନସିଲ୍ ଦରକାର। ତେଣୁ ସେମାନେ ପ୍ରେସ୍ କାଉନସିଲ୍ ଗଠନ କଲେ। ଏଇ ପ୍ରେସ୍ କାଉନସିଲ୍ ଅବଧାରଣାର ଆରମ୍ଭ ସ୍ୱିଜରଲ୍ୟାଣ୍ଡରେ 1916 ମସିହାରେ ପ୍ରଥମ, ପୃଥିବୀର ପ୍ରଥମ ଏଇ ଧରଣର ଗୋଟିଏ ବଡ଼ି ତିଆରି ହୋଇଥିଲା। ତାପରେ ଅନ୍ୟାନ୍ୟ ଅନେକ ଦେଶରେ ତିଆରି ହୋଇଛି, ଭାରତରେ ମଧ୍ୟ ହେଲା। ଗୋଟିଏ ୟୁନିକ୍ ଜିନିଷ ଭାରତୀୟ ପ୍ରେସ୍ କାଉନସିଲ୍ର, ଏହା ପ୍ରେସ୍ର ସ୍ୱାଧୀନତାକୁ ଯେମିତି ଅକ୍ଷୁର୍ଣ୍ଣ ରଖିବା ପାଇଁ ଚେଷ୍ଟା କରେ, ସେମିତି ପ୍ରେସ୍ ଯଦି ଅନ୍ୟ କୌଣସି ସଂସ୍ଥା ବା ବ୍ୟକ୍ତି ପ୍ରତି ଅନ୍ୟାୟ କରେ ତେବେ ସେ କଥା ମଧ୍ୟ ବିଚାର କରିଥାଏ। ତେଣୁ ଭାରତୀୟ ପ୍ରେସ୍ କାଉନସିଲ୍ର ଏକ ସ୍ୱତନ୍ତ୍ର ମାନ୍ୟତା ସାରା ବିଶ୍ୱରେ ରହିଛି ଏବଂ ଏହା ଏକ କନଷ୍ଟିଚ୍ୟୁସନାଲ୍ ବଡି। ଆଜ୍ଞା, ଯଦି ଦେଖିବା ବର୍ତ୍ତମାନ ସାମ୍ବାଦିକତାରେ ସ୍ୱାଧୀନତା ଆଉ ରହୁନି, ସେଥିଲାଗି ଆପଣଙ୍କର ମତାମତ କ'ଣ ରଖିବେ? ଏଇ ସମ୍ପ୍ରତି 2021 ଯେଉଁ ବିଶ୍ୱ ଗଣମାଧ୍ୟମ ସ୍ୱାଧୀନତା ସୂଚକାଙ୍କ ବାହାରିଛି, ପ୍ରକାଶ କରାଯାଇଛି, ଏହାକୁ ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ, ପ୍ୟାରିସ୍ର ଫ୍ରାନ୍ସର ଗୋଟେ ସଂସ୍ଥା ସେମାନେ କରନ୍ତି। ସେମାନେ ଭାରତକୁ 180 ଦେଶ ଭିତରୁ 140 ସ୍ଥାନରେ ରଖିଛନ୍ତି। ତା ପୂର୍ବ ବର୍ଷ ମଧ୍ୟ 140 ଥିଲା, ଆଗରୁ ଏହାଠୁ ଆଉ ଟିକିଏ ଉନ୍ନତ ଥିଲା, କିନ୍ତୁ ବରାବର ଭାରତରେ ପ୍ରେସ୍ ସ୍ୱାଧୀନତା ସୂଚକାଙ୍କ ଯେଉଁ ତାଲିକା ଅଛି ସେଥିରେ ପଛଆଡ଼କୁ ଭାରତର ସ୍ଥାନ। ଏ କ୍ଷେତ୍ରରେ ଦୁଇଟି କଥା କହିବି, ଯେ ଯଦି ଆମେ ଆମର ସମ୍ବିଧାନକୁ ଦେଖିବା, ଯଦି ଆମେ ଆମର ଜୁଡ଼ିସିଆରି ବା ବିଚାର ବ୍ୟବସ୍ଥାକୁ ଦେଖିବା, ସେମାନଙ୍କର ଭର୍ଡିକ୍ଟକୁ ଦେଖିବା, ତାହେଲେ ଭାରତରେ ପ୍ରେସ୍ ଅତ୍ୟନ୍ତ ସ୍ୱାଧୀନ, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ପ୍ରେସ୍ର ସ୍ୱାଧୀନତା ବ୍ୟାହତ ହେଉଛି ଏକ୍ସଟ୍ରା କନଷ୍ଟିଚ୍ୟୁସନାଲ, ଏକ୍ସଟ୍ରା ଲିଗାଲ୍ ୱେରେ, ଅର୍ଥାତ୍ ଅସାମାଜିକ ତତ୍ତ୍ୱ ସେମାନେ ସାମ୍ବାଦିକମାନଙ୍କ ଉପରେ ଜୁଲମ କରୁଛନ୍ତି, ବେଶ କିଛି ରାଜନୈତିକ କର୍ମୀମାନେ ଜୁଲମ କରୁଛନ୍ତି, ଅନେକ ସମୟରେ କୌଣସି ରାଜନୈତିକ ଦଳ ବିଭିନ୍ନ ବାଟରେ ସାମ୍ବାଦିକମାନଙ୍କ ଉପରେ ସେମାନଙ୍କର ଜୁଲମ ଚଲାଉଛନ୍ତି। ଏଇ ଏକ୍ସଟ୍ରା କନଷ୍ଟିଚ୍ୟୁସନାଲ ଏବଂ ଏକ୍ସଟ୍ରା ଲିଗାଲ୍ ୱେରେ ଭାରତରେ ପ୍ରେସ୍ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରାଯାଉଛି। ମୋର ମତ, ସରକାର, ପୋଲିସ କର୍ତ୍ତୃପକ୍ଷ ଏବଂ ଜନସାଧାରଣ ପ୍ରେସ୍ର ସ୍ୱାଧୀନତା ପ୍ରତି ଆଉ ଟିକିଏ ଯତ୍ନବାନ, ଆଉ ଟିକିଏ କନ୍ସର୍ଣ୍ଣ ହେବାର ଆବଶ୍ୟକତା ରହିଛି। କାରଣ ପ୍ରେସ୍ର ସ୍ୱାଧୀନତା, ଜନସାଧାରଣଙ୍କର ସ୍ୱାଧୀନତା, ଜନସାଧାରଣଙ୍କର, ସାଧାରଣ ଜନତାଙ୍କର ସ୍ୱରର ସ୍ୱାଧୀନତା ପାଇଁ ଏକାନ୍ତ ଆବଶ୍ୟକ। ଦେଖିବା ବର୍ତ୍ତମାନ ପ୍ରାୟ ଗଣମାଧ୍ୟମ ଲୋକଙ୍କ ଖବର ପରିବେଷଣ କରିବା ପରିବର୍ତ୍ତେ ପ୍ରାୟ ରାଜନୈତିକ ଦଳ ହେଲା କିମ୍ବା ବଜାର ସର୍ବସ୍ୱ ପ୍ରାୟ ହୋଇଗଲାଣି, ସେଥିଲାଗି କ'ଣ ମତ ରଖିବେ? ଏ କ୍ଷେତ୍ରରେ ପ୍ରଥମେ କହିଦିଏ ଯେ ଗଣମାଧ୍ୟମ ମଧ୍ୟ ଏକ ବ୍ୟବସାୟ, ତାର ମଧ୍ୟ ଏକ ବ୍ୟବସାୟିକ ଦିଗ ରହିଛି। ଗଣମାଧ୍ୟମକୁ ସର୍ଭାଇଭ୍ କରିବା ପାଇଁ ପଡ଼ିବ, ସେଥିରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଦରମା ଦେବା ପାଇଁ ପଡ଼ିବ, ଏସବୁ ରହିଛି। ଏହା ସତ୍ତ୍ୱେ, ଏହାକୁ ଛାଡ଼ିକି ବି
ଗଣମାଧ୍ୟମର ଗୁରୁତ୍ୱ ସେଟା ନିର୍ଭର କରୁଛି ତାର ବିଶ୍ୱସନୀୟତା ଉପରେ, ଲୋକଙ୍କ ପାଇଁ ସେ କେତେ କାମ କରିପାରୁଛି, ଲୋକଙ୍କ ସ୍ୱାର୍ଥରେ କେତେ ସ୍ୱରୋତ୍ତୋଳନ କରିପାରୁଛି, ଲୋକଙ୍କ କଥା କେମିତି ଲୋକ ଲୋଚନକୁ ଆଣିପାରୁଛି ତା ଉପରେ। ଗୋଟେ ମୋରାଲ ୟୁନିଭର୍ସ ବା ନୈତିକ ବିଶ୍ୱ ଗଣମାଧ୍ୟମରେ ରହିଛି ଏବଂ ତାର ମାନ୍ୟତା ତା ଉପରେ ନିର୍ଭର କରୁଛି। ବଜାର ସର୍ବସ୍ୱ ହେଲେ ଗଣମାଧ୍ୟମ ତାର ଏଇ ଯେଉଁ ନୈତିକ ବିଶ୍ୱକୁ ହରେଇ ବସିବ ଏବଂ ଗୋଟେ ସମୟରେ ଜନସାଧାରଣଙ୍କର ତା ଉପରେ ଯେଉଁ ବିଶ୍ୱାସ ରହିଛି ତାକୁ ବି ହରେଇ ବସିବ। ଗଣମାଧ୍ୟମ ଯେଉଁମାନେ ବଜାର ଉପରେ ଅଧିକ ନିର୍ଭରଶୀଳ ହେଇ ଉଠୁଛନ୍ତି ବା ବଜାରକୁ ଅଧିକ ଚାହୁଁଛନ୍ତି, ବଜାର ସର୍ବସ୍ୱ ହେଇଯାଉଛନ୍ତି, ସେମାନଙ୍କ ପାଇଁ ଏହା ଏକ ଚେତାବନୀ। ସେ ସାମ୍ବାଦିକମାନେ ଆଜିକାଲି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ପ୍ରାୟ ଅସୁରକ୍ଷିତ ହେଉଛନ୍ତି, ରାଜନୈତିକ ଦଳ ଚାପ ହେଉ କିମ୍ବା ବିଜନେସମ୍ୟାନଙ୍କର ଚାପ ହେଉ, ସେଥିଲାଗି ଆପଣ କ'ଣ କହିବେ? ସାମ୍ବାଦିକତା ବୃତ୍ତି ସହିତ କେତେ ଗୁଡ଼ିଏ ଅସୁବିଧା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତା ଭିତରୁ ଗୋଟେ ହେଉଛି ଏଇଟା। ତ ଯେଉଁମାନେ ସାମ୍ବାଦିକତାକୁ ଆସୁଛନ୍ତି, ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଏ କ୍ଷେତ୍ରରେ ନିଜ ମନକୁ ପୂର୍ବରୁ ସ୍ଥିର କରିନେବା ଉଚିତ। ଦ୍ୱିତୀୟ କଥା ହେଉଛି, ଯଦି ଅସୁରକ୍ଷିତ ମଣୁଛନ୍ତି, ମୁଁ ମୋର କଥା କହିପାରୁନାହିଁ, ଯଦି ସାମ୍ବାଦିକ ନିଜକୁ ଅସୁରକ୍ଷିତ ମନେ କରିବ ତେବେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ? ଏ କ୍ଷେତ୍ରରେ ଦୁଇଟି କଥା କରାଯାଇପାରେ। ପ୍ରଥମ, ସାମ୍ବାଦିକମାନେ ସଙ୍ଘବଦ୍ଧ ହେବା ଦରକାର, ସେମାନଙ୍କର ସୁରକ୍ଷାକୁ ଏନ୍ସିଓର କରିବା ପାଇଁ ସେମାନେ ସରକାରଙ୍କ ଉପରେ ଚାପ ପକାଇବା ଦରକାର ସଙ୍ଘବଦ୍ଧ ଭାବରେ। ଯଦି ସଙ୍ଘବଦ୍ଧ ହେବେ ତେବେ ଚାପ ପକାଇ ପାରିବେ, ବ୍ୟକ୍ତି ଭାବରେ ଚାପ ପକାଇବା କଷ୍ଟ, ସଙ୍ଘବଦ୍ଧ ହେଲେ ଚାପ ପକାଇବା ସହଜ। ତେଣୁ ସଙ୍ଘବଦ୍ଧ ହେଇ ଯଦି ଚାପ ପକାଯାଏ ଯେ ଆମକୁ ସୁରକ୍ଷିତ ଭାବରେ କାମ କରିବାର ସୁଯୋଗ ଗୋଟେ ଦିଆଯାଉ, ତାହେଲେ ମୋର ମନେ ହୁଏ ଯେ ଇଏ ସୁରକ୍ଷାର ବାତାବରଣ ପୁଣି ସେମାନେ ଫେରିପାଇବେ। ଏକଥା କହିବା ସତ୍ତ୍ୱେ ଏକଥା ମଧ୍ୟ ସତ ଯେ ସାମ୍ବାଦିକତା ବୃତ୍ତି ସହିତ କିଛି ଅସୁରକ୍ଷାର ବିଷୟ ସେ ଅବଧାରଣାରେ ହିଁ ରହିଛି। ତ ଯେଉଁମାନେ ବୃତ୍ତିକୁ ଆସୁଛନ୍ତି ସେମାନେ ଏକଥା ଜାଣିକି ଆସିବା ଦରକାର। ସାର୍, ଯଦି ଦେଖିବା ନୂଆ ପିଢ଼ି ଯେଉଁ ଆସୁଛନ୍ତି ସାମ୍ବାଦିକର ଛାତ୍ର ହୁଅନ୍ତୁ କି ନୂଆ ଯେଉଁମାନେ ସାମ୍ବାଦିକକୁ ପ୍ରବେଶ କରୁଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ସାମ୍ବାଦିକତା ଏକ ମହତ୍ ବୃତ୍ତି। ସାମ୍ବାଦିକତାରେ ସମାଜ ପାଇଁ ସମାଜର ହିତରେ କିଛି କରିବାର ସୁଯୋଗ, ଇମିଡ଼ିଏଟ୍ ସୁଯୋଗ, ତାତ୍କ୍ଷଣିକ ସୁଯୋଗ ରହିଛି। ତେଣୁ ଯେଉଁମାନେ ଏଠିକୁ ଆସୁଛନ୍ତି, ଯେକୌଣସି ବୃତ୍ତିରେ ପେଟ ପାଟଣାର ଗୋଟେ ଦିଗ ରହିଛି, ଘର ଚଳାଇବାର ଗୋଟେ ଦିଗ ରହିଛି, ନିଜ ପେଟ ପାଟଣାର ଦିଗ ରହିଛି, ତା ସହିତ ସମାଜର ହିତର ଦିଗ ରହିଛି। ସାମ୍ବାଦିକତାରେ ହୁଏତ ଏ ଯେଉଁ ସମାଜର ହିତ ଦିଗଟି ଟିକିଏ ଅଧିକ ଭାବରେ ରହିଛି। ଯେଉଁମାନେ ଏ ବୃତ୍ତିକୁ ଆସୁଛନ୍ତି ସେମାନେ ଏକଥା ମନରେ ରଖିକି ଏ ବୃତ୍ତିକୁ ଆସିବା ଦରକାର। ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଆଜି ଜାତୀୟ ପ୍ରେସ୍ ଦିବସରେ ଭାରତୀୟ ଜନସଞ୍ଚାର ସଂସ୍ଥାନର ଆଞ୍ଚଳିକ ନିର୍ଦ୍ଦେଶକ ମୃଣାଳ ଚାଟାର୍ଜୀ ତାଙ୍କର ମତ ରଖିଥିଲେ ସାମ୍ବାଦିକତାକୁ ନେଇକି, ଏବଂ ସେ ପ୍ରତ୍ୟେକ ଦିଗକୁ ମଧ୍ୟ ସେ କିଭଳି ଭାବରେ ସାମ୍ବାଦିକ ନିଜେ ସୁରକ୍ଷିତ ରହିପାରିବ ଏବଂ କିଭଳି ଭାବରେ ସାମ୍ବାଦିକ ବୃତ୍ତି ବଞ୍ଚି ରହିପାରିବ ସେ ସେଇ ତଥ୍ୟ ଦେଖୁଥିଲେ। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉତ, ଅର୍ଗସ୍ ନ୍ୟୁଜ୍।